चोरी चोरी दिल तेरा चुराएंगे, अपना तुझे हम बनाएंगे। ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତ ଓଡ଼ିଆ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ମୁଁ କେତେଟା ଶାଢ଼ୀ ରଖିଛି ଆପଣମାନଙ୍କର କଲେକ୍ସନ୍ ଦେଖିବି, ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ସେସନ୍ରେ କହିବେ। ଚାଲନ୍ତୁ ଦେଖିବା, ଆଜି ଦେଖେଇ ଦେଉଛି ଆପଣମାନଙ୍କୁ ମୋ ଶାଢ଼ୀ କ'ଣ ଆଣିଛି ଦେଖ। ଦେଖନ୍ତୁ ମୁଁ ଶାଢ଼ୀ କେତେଟା କିଣିଥିଲି ଆପଣମାନଙ୍କୁ ଟିକିଏ ପିନ୍ଧିକି ଦେଖେଇ ଦେଉଛି। ଏଇଟା ହେଉଛି ମୋର ଫ୍ୟାନ୍ସିର ଶାଢ଼ୀ, ପାଟ ଶାଢ଼ୀଟା ଦେଖନ୍ତୁ। ଏଇଟା ହେଉଛି ଆଞ୍ଚେଲ୍ଟା, ଏଇଟା ହେଉଛି ବଡ଼ି, ଏଇଟା କୁଞ୍ଚ। ମୁଁ ପିନ୍ଧିକି ଦେଖେଇ ଦେଇଛି ପାଖରୁ, ଦେଖନ୍ତୁ ଦେଖନ୍ତୁ ଏ ଶାଢ଼ୀଟା ମୋର ହେଉଛି 15,000 ଟଙ୍କା। ଦେଖନ୍ତୁ ଏ ଶାଢ଼ୀର ଦାମ୍ ହେଉଛି, ମୋର ଆଣିଥିଲି ଶାଢ଼ୀ ଦାମ୍ ହେଉଛି 15,000 ଟଙ୍କା। ଦେଖନ୍ତୁ ଆପଣମାନଙ୍କ ପାଖରୁ ଦେଖେଇ ଦେଉଛି, ଭଲ ଲାଗୁଛି ନା ନାଇଁ କମେଣ୍ଟ ସେକ୍ସନ୍ରେ ଜଣେଇବେ ଆପଣମାନେ। ଦେଖନ୍ତୁ ଏଇଟା ମୋର ଆଉ ଗୋଟେ ଶାଢ଼ୀ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି, ମୋତେ କହିବେ। ଦେଖନ୍ତୁ ମୁଁ ଏଠି ମୋର ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖେଇ ଦେଉଛି। ଏଗୁଡ଼ାକ ସବୁ ହେଉଛି ମୋର ପାଟ ଶାଢ଼ୀ, ବିଶେଷ କିଛି ମୁଁ ଶାଢ଼ୀ ସପିଂ କରିନଥିଲି, 3 ଶାଢ଼ୀ ସପିଂ କରିଥିଲି। ତ ମୁଁ ଯାଇଥିଲି ସେ ଦିଦିଙ୍କ ପାଖକୁ ଯେଉଁଠୁ ମୁଁ ସବୁ ମାନେ ସିଲେଇ କରେ, ମୋର ବ୍ଲାଉଜ୍ ହେଉ ଡ୍ରେସ୍ ହେଉ କି କପଡ଼ା ଆଣେ। ତ ଆଦ୍ୟାସ ବୁଟିକ୍ ଯେଉଁ କହୁଥିଲେ ଆପଣମାନଙ୍କୁ ସହିଦନଗରରେ, ମୁଁ ତ ଯାଇଥିଲି ସେଠିକି। ତ ଦିଦିଙ୍କୁ ଦେଇଥିଲି ମୋର ଫଲ୍ସ ପକାଇବା ପାଇଁ ଶାଢ଼ୀରେ, ତା'ପରେ ସିଲେଇ ପାଇଁ ଏମିତି ଦେଇଥିଲି। ଭାବିଲି ଯେ ମୁଁ ଆପଣମାନଙ୍କୁ ଟିକିଏ ପିନ୍ଧିକି ଫଟୋ ଉଠିକି ଦେଖିଦେବି, ଆପଣମାନଙ୍କ ସହିତ ସେୟାର୍ କରିଦେବି। ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର୍ ହେଇଛନ୍ତି, ଯାହା ବି ମୁଁ କିଛି କଲେ ଆପଣମାନଙ୍କ ସହ ସେୟାର୍ କରିବି। ତ ଭାବିଲି ତ ଏମିତି ଡ୍ରେସ୍ ଉପରେ ମୁଁ ପିନ୍ଧିଦେଇଛି, ସେମିତି କିଛି ବ୍ଲାଉଜ୍ ମୋର ତା'ର ତିଆରି ହେଇନି। ତ ବ୍ଲାଉଜ୍ ତିଆରି ହେଲେ ମୁଁ ବ୍ଲାଉଜ୍ ଡିଜାଇନ୍ ଆପଣମାନଙ୍କୁ ଦେଖିବି, ପୁଣି ଶାଢ଼ୀ ପିନ୍ଧିକି ଦେଖେଇବି। ତ ଭାବିଲି ଏମିତି ଡ୍ରେସ୍ ଉପରେ ଆପଣମାନଙ୍କୁ ପିନ୍ଧିକି ଟିକିଏ ଦେଖେଇଦେବି ଓ ସେୟାର୍ କରିଦେବି। ମୋ ଶାଢ଼ୀ 3 ଶାଢ଼ୀ ମୁଁ କିଣିଛି, ତ ମୋ ଶାଢ଼ୀ ଗୁଡ଼ାକ କେମିତି ହେଇଛି ତ ଆପଣମାନେ କହିବେ। ସେଥିରୁ 2 ହେଉଛି ପାଟ ଶାଢ଼ୀ, ୟେଲୋ କଲର୍ଟା ହେଉଛି ପାଟ ଶାଢ଼ୀ, ବହୁତ ପ୍ରାଇସ୍ ତା'ର ଅଧିକ ଅଛି 15,000। ତା'ପରେ ସେ ଯେଉଁ ବ୍ଲୁ କଲର୍ଟା ସେଇଟା ଟିକିଏ କମ୍ ପ୍ରାଇସ୍ ଅଛି, ଆଉ ଏଇ ଶାଢ଼ୀଟା ବି ବହୁତ ପ୍ରାଇସ୍ ଅଛି। 3 ଶାଢ଼ୀ ମୋର, 2 ହେଉଛି ପାଟ ଶାଢ଼ୀ ଆଉ ଗୋଟେ ହେଉଛି ନର୍ମାଲ୍ ଶାଢ଼ୀ। ତ ଭଲ ଲାଗୁଛି ନା ନାହିଁ ଆପଣମାନେ କମେଣ୍ଟ ସେସନ୍ରେ ମୋତେ ଜଣେଇବି କେମିତି ହେଇଛି, ଆଉ ବ୍ଲାଉଜ୍ କଲେ ମୁଁ ଆପଣମାନଙ୍କ ସହିତ ସେୟାର୍ କରିବି। ଆପଣମାନଙ୍କୁ ମୁଁ କହୁଛି ଯଦି ଆପଣମାନେ ଏମିତି ଶାଢ଼ୀ ଯାଇକି ମାର୍କେଟ୍ରୁ ଆଣିଥିବେ, ତ ଶାଢ଼ୀର ପ୍ରାଇସ୍ କେତେ ହେଇଥିବ ତ ଆପଣମାନେ କମେଣ୍ଟ ସେସନ୍ରେ ମୋତେ ଜଣେଇବେ ପ୍ରାଇସ୍ କେତେ। ହୁଏତ କାଳେ ମୋଠୁ ଅଧିକ ପ୍ରାଇସ୍ ନେଇଯାଇଥିବ, ତ ଆପଣମାନେ ଠିକ୍ ପ୍ରାଇସ୍ଟା କହିବେ ଯଦି କିଛି, ଯଦି ଏମିତି ଟାଇପ୍ର ଶାଢ଼ୀ ଆପଣମାନେ କିଣିଥିବେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଶାଢ଼ୀ କେମିତି ହେଇଛି, ତ ଆପଣମାନେ ମୋତେ ଜଣେଇବେ। ମୁଁ ବ୍ଲାଉଜ୍ ଯେତେବେଳେ ତା'ର ପୁରା କରିଦେବି, ତ ବ୍ଲାଉଜ୍ ପିନ୍ଧିକି ତା ସହିତ ପୁରା ଶାଢ଼ୀଟା ଯେମିତି ଭଲସେ ପିନ୍ଧି, ତ ଆପଣମାନଙ୍କୁ ଡିଟେଲ୍ସ କହିବି। ଏବେ ବ୍ଲାଉଜ୍ କନେ ସେମିତି ଦେଖେଇ ଦେଉଛି। ଦେଖନ୍ତୁ ମୁଁ ଏଠି ପୁଣି ବସିଛି, ବସିକି ଆପଣମାନଙ୍କୁ ଶାଢ଼ୀଟା ପୁରା ଦେଖେଇ ଦେଉଛି କେମିତି ହେଇଛି, ଆପଣମାନେ କହିବେ ଭଲ ଲାଗୁଛି ଶାଢ଼ୀଟା। ଦେଖନ୍ତୁ ମୁଁ ଲାଷ୍ଟରେ ସବୁ ଶାଢ଼ୀଗୁଡ଼ାକର ମାନେ କ୍ଲିପ୍ ଦେଇଦେଇଛି, ଫଟୋ ଉଠେଇ ଦେଇକି। ସେଇଟା ହେଉଛି ୟେଲୋ କଲର୍ ଶାଢ଼ୀ, ଏଇଟା ହେଉଛି ବ୍ଲୁ କଲର୍ ଶାଢ଼ୀ, ଏଇଟା ହେଉଛି ଗ୍ରୀନ୍, ତ କୁହା ହେବନି କଲର୍ଟା, ମୁଁ ଠିକ୍ସେ କହିପାରୁନି ଆପଣମାନଙ୍କୁ। ତ ଆପଣମାନେ ମୋ ଫ୍ୟାମିଲି ମେମ୍ବର୍ ହେଇଗଲେଣି, ପ୍ଲିଜ୍ ଆପଣମାନଙ୍କୁ କହୁଛି ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ, ଗାଇଡ଼୍ କରିବେ। ବାର ବାର ମୁଁ କହୁଛି ମୋତେ ସପୋର୍ଟ କରିବେ, ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ଯଦି ଆପଣମାନେ ସପୋର୍ଟ ନ କରିବେ ମୁଁ ପଛରେ ରହିଯିବି। ରହୁଛି, ବାଏ ବାଏ।